ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ୍ ଆଜି ଆମେ ରାମଚନ୍ଦ୍ର ମିଶ୍ରଙ୍କର ନାଟକ ସମ୍ପର୍କରେ ଆଲୋଚନା କରିବା ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଅଭିମାନ ନାଟକ ଯାହାକି ଭାରତୀ ଥିଏଟର୍ସରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା ଏହି ନାଟକଟି ହେଉଛି ଏକ ଅପ୍ରକାଶିତ ନାଟକ ଦ୍ୱିତୀୟ ନାଟକ ହେଉଛି ମ୍ୟାନେଜର ନାଟକ ଯାହାକି ଉଣେଇଶହ ପଇଁଚାଳିଶରେ ରଚିତ ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ ହୋଇଥିଲା ଏ ନାଟକଟି ରହିଛି ପାଞ୍ଚ ଅଙ୍କ ସର୍ବମୋଟ ପଚିଶଟି ଦୃଶ୍ୟ ନାଟକର କଥାବସ୍ତୁ ସମ୍ପର୍କରେ ମଧ୍ୟ ଅଳ୍ପ ଆଲୋଚନା କରିବା ଯେ ଏକ ପାରିବାରିକ ସତ୍ୟ କିମ୍ବା ଶପଥକୁ ଅବଲମ୍ବନ କରି ନାଟକଟି ରଚିତ ଜମିଦାର ହେଉଛନ୍ତି ବୈକୁଣ୍ଠନାଥ ଚୌଧୁରୀ ନିଜ କନ୍ୟା ସୁଷମା ନିମନ୍ତେ ପରଲୋକଗତା ପତ୍ନୀଙ୍କର ମନୋନୀତ ପାତ୍ର ହେଉଛି ସୁରେନ୍ଦ୍ର ତାକୁ ସେ ଅସ୍ୱୀକାର କରିଛନ୍ତି ବୈକୁଣ୍ଠନାଥ ନିଜେ ପାଳିଥିବା ଏକ ଅଜ୍ଞାତ କୁଳଶୀଳ ଯୁବକ ପ୍ରତାପକୁ ନିର୍ବାଚନ କରିଛନ୍ତି ଯେ ସୁଷମା ସହ ବିବାହ କରିବା ପାଇଁ ପରବର୍ତ୍ତୀ ସମୟରେ ପ୍ରତାପକୁ ମଧ୍ୟ ନିଜ ଜମିଦାରୀର ମ୍ୟାନେଜର ରୂପରେ ନିଯୁକ୍ତି ଦେଇଛନ୍ତି ପ୍ରତାପର କିଛି ଶିକ୍ଷା ଥିଲା ମାତ୍ର କୌଳିଣ୍ୟ ନଥିଲା ବଂଶ ପରମ୍ପରା ନଥିଲା ତେଣୁ ଯୌବନର ଏତେଗୁଡ଼ିଏ ଯେଉଁ କ୍ଷମତାର ଅଧିକାରୀ ହୋଇପଡ଼ିବା ଫଳରେ ସେ ଅବାଟକୁ ଚାଲିଯାଏ ଲାମ୍ପଟ୍ୟ ଆଉ ଅତ୍ୟାଚାର ହୁଏ ତାର ଜୀବନାଦର୍ଶ ଜମିଦାର ପତ୍ନୀଙ୍କର ନିର୍ବାଚିତ ପାତ୍ର ସୁରେନ୍ଦ୍ର କିନ୍ତୁ ଜଣେ ହେଉଛି ଆଦର୍ଶବାଦୀ ଯୁବକ ପ୍ରତାପ ସହିତ ତାର ମାନସିକ ସଂଘର୍ଷ ଆରମ୍ଭ ହୋଇଯାଏ କାହାର ସୁରେନ୍ଦ୍ରର ଏବଂ ନିଜର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀକୁ କୌଣସି ମତେ ଦଳିତ କରିଦେବାକୁ ପ୍ରତାପ ସବୁବେଳେ ପାଇଁ ବଦ୍ଧ ପରିକର ହୋଇ ଉଠେ ଏ ଭିତରେ ପ୍ରତାପର ଆଖି ପଡ଼େ ସୁରେନ୍ଦ୍ରର ଅବିବାହିତା ଭଉଣୀ କୁସୁମ ଉପରେ ଏବଂ ପ୍ରତିଶୋଧ କାମନାରେ ସେ କୁସୁମକୁ ଅପହରଣ କରି ନେଇ କଲିକଥା ପଠାଇଦେବା ନିମନ୍ତେ ମଧ୍ୟ ଷଡ଼ଯନ୍ତ୍ର ଆରମ୍ଭ କରେ ସୁଷମା ସହିତ ତା'ର ବିବାହ ବ୍ୟବସ୍ଥା ଏଣେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ ଗନ୍ଧର୍ବ କ'ଣ କରେ ନା ଏହି ସମୟରେ ଏହି ଅବସରରେ ପ୍ରତାପର ସମସ୍ତ ଆୟୋଜନକୁ ବ୍ୟର୍ଥ କରିଦେଇ ବାହାରେ ତା'ର ମୁଖା ଖୋଲିଦିଏ ଯାହାଫଳରେ ବିବାହ ହୋଇପାରେ ନାହିଁ ପରିଶେଷରେ କିନ୍ତୁ ପ୍ରତାପ ସହିତ କୁସୁମର ସୁଷମା ସହିତ ସୁରେନ୍ଦ୍ରର ବିବାହରେ ନାଟକଟି ପରିସମାପ୍ତି ଘଟିଛି ବାବାଜୀ ଚରିତ୍ର ମଧ୍ୟ ମ୍ୟାନେଜର ନାଟକର ଏକ ଚରିତ୍ର ପିଲାମାନେ নাট্যকারকর তৃতীয় নাটক হেছে মুলিযা নাটক এ অন্নপূর্ণা বি গ্রুপে অভিনীত হয়েছিল চরিত্রগুড়ি কম রয়েছে তা আপনার দর্শাই যাই এর লেখা অনেক আলোচনা করি তার কথাবস্তু কল্পরে আলোচনা করে দেবা এতে সর্বমোট পাঁচটি অঙ্ক রয়েছে অঠাইশটি দৃশ্য এই নাটকটির যুগ্ম নাট্যকার হচ্ছে অভিনেতা সামুয়েল সা ମନେ ରଖିଥାନ୍ତୁ ଏ ନାଟକର ଯୁଗ୍ମ ନାଟ୍ୟକାର ଜଣକ ହେଉଛନ୍ତି ସାମୁଏଲ ସାହୁ ସାମୁଏଲ ସାହୁଙ୍କର କିଛି ଅଂଶ ଏ ନାଟକଟିରେ ରହିଛି ଅବଦାନ ରହିଛି ସେଥିପାଇଁ ଯୁଗ୍ମ ନାଟ୍ୟକାର କହିପାରିବା ଏ ନାଟକଟିର କଥାବସ୍ତୁ କ'ଣ ରହିଛି ନା ପଲ୍ଲୀ ମାଳିନୀ ଉତ୍କଳର କେଉଁ ଅଜ୍ଞାତ ପଲ୍ଲୀରୁ ସହରକୁ ଆସିଥିବା ଯୁବକ ଯିଏକି ରାଜକିଶୋର ଉଚ୍ଚଶିକ୍ଷା ନିମନ୍ତେ ସହରକୁ ଯାଇଛି ସହରର ଚାକଚକ୍ୟରେ ମଜିଯାଇ ସେ ପ୍ରଥମେ ଭୁଲି ଯାଇଛି ନିଜର ପରିବାରକୁ ପିତୃ ପ୍ରତିମ ଅଗ୍ରଜ ହେଉଛି ନନ୍ଦ ମାତୃସମା ଭାଉଜକୁ ସେ ଭୁଲିଯାଇଛି ଆଉ ଭୁଲି ଯାଇଛି ଜଣେ ନିଷ୍ପାପ ସରଳ କିଶୋରୀକୁ ଯିଏ ପ୍ରତିଦିନ ତାର ମଙ୍ଗଳ କାମନାରେ ତୁଳସୀ ମୂଳରେ ସନ୍ଧ୍ୟା ପ୍ରଦୀପ ଜାଳି ଦେଉଥିଲା ଓକିଲ କୁଞ୍ଜବିହାରୀ ରାୟଙ୍କର କନ୍ୟା ହେଉଛି କଳ୍ପନା ତା'ର ପ୍ରଜାପତି ମନରେ ଖିଆଲିର ଏକ ସରଳ ପଲ୍ଲୀ ଯୁବକଟିକୁ ଖେଳାଇବାକୁ ସେ ଆରମ୍ଭ କରିଥିଲା କଳ୍ପନା ଯିଏକି ବିଚିତ୍ର ଡେଣା ମିଳାଇ ଉଡ଼ୁଥିଲା ଆଉ ତା ସହିତ ନୂତନ ଡେଣା ନେଇ ଉଡ଼ୁଥିଲା ରାଜକିଶୋର ଏ ରାଜକିଶୋରର ଚାହିଦା ମେଣ୍ଟାଇବା ପାଇଁ ଗୃହସ୍ଥ ଚାଷୀ ଯିଏକି ନନ୍ଦ ଜମିବାଡ଼ି ବିକି ଦିନ ମଜୁରୀରେ ପେଟ ଚଳାଉଥିଲା ଟାଉଟର ହେଉଛି ଧଡ଼ି ମହାପାତ୍ର ସେ ସୁଯୋଗ ବୁଝି ରାଜକିଶୋରକୁ ଅଧିକ ଧ୍ୱଂସ ଆଡ଼କୁ ଠେଲି ଦେଇଥିଲା ତାଙ୍କର ଆଖି ରହିଥିଲା କାହା ଉପରେ ନା ସର ଉପରେ ଏତିକିବେଳେ କଳ୍ପନାର ସହରୀ ପ୍ରେମିକ ହେଉଛି କୁମାର କଳ୍ପନାକୁ ରାଜୁର ପ୍ରକୃତ ଅବସ୍ଥା ସମ୍ପର୍କରେ ସେ ବୁଝାଇଦେବା ପରେ କଳ୍ପନା ରାଜକିଶୋରକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲା ଏଥର ରାଜୁ କ'ଣ କରିଛି ନା ଫେରିଯାଇଛି ସେଇ ଗ୍ରାମକୁ ଯାହାକୁ ସେ ଏକଥା ଘୃଣା କରି ତ୍ୟାଗ କରି ଆସିଥିଲା ନନ୍ଦ ପୁଣି ଥରେ ଫେରି ପାଇଛି ତା'ର ଭାଇକୁ ଏ ଭିତରେ ଧଡ଼ି ମହାପାତ୍ର ସରକୁ ବିବାହ କରିବାକୁ ଯାଉଥିଲାବେଳେ କଳାବାଚାରୀ ଏବଂ କିଳା ପୋତେଇ ଅଭିଯୋଗରେ ଗିରଫ ହୋଇଯାଇଛି ପରିଶେଷରେ ସର ସହିତ ରାଜୁରେ ବିବାହ ହୋଇଛି ଏହାଥିରେ ନାଟକଟି କ'ଣ ହୋଇଛି ନା ଶେଷ ହୋଇଛି

ବଳଦେବଙ୍କ ଜୀବନ ହେଉଛି ଦୁଇଟି ସତ୍ତାରେ ବିଭକ୍ତ ଗୋଟିଏ ରହିଛି ରାଜନୈତିକ ଜୀବନ ଅପରଟି ହେଉ ତାଙ୍କର କବି ଜୀବନ ଏହି ନାଟକଟିରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଚରିତ୍ର ସହିତ ବାଗ୍ମୀଭୂଷଣ ବିଦ୍ୟାରତ୍ନ ମିଛୁ ମହାନ୍ତି ଦେବନ ଆନନ୍ଦ ଲଳିତା ଚନ୍ଦ୍ରକଳା ଏହି ଚରିତ୍ର ଗୁଡ଼ିକ ମଧ୍ୟ ନାଟକରେ ଦର୍ଶାଯାଇଛି ଅନ୍ୟ ଏକ ନାଟକ ରହିଛି ଘର ସଂସାର ନାଟକ ଘର ସଂସାର ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ ହୋଇଥିଲା ଯାହାକି ଉଣେଇଶହ ପଚାଶରେ ରଚିତ ସେବା ମାଧ୍ୟମରେ ସମାଜ ସଂସ୍କାର କରିବା ନିମନ୍ତେ ତଥା ଶିକ୍ଷିତ ଯୁବକମାନଙ୍କୁ କିପରି ଭାବରେ ଗ୍ରାମାଭିମୁଖୀ କରିବା ସେ ନିମନ୍ତେ ଗାନ୍ଧିଜୀ ଯେଉଁ ଉଦ୍ୟମ କରିଥିଲେ ଏହି ନାଟକଟିରେ ତା'ର ପ୍ରତିଫଳନ ଦେଖିବାକୁ ମିଳିଥାଏ ନାଟକର ନାୟକ ହେଉଛି ଗୋପ ଚୌଧୁରୀ ହରିଶଙ୍କର ମହାପାତ୍ର ମଦନ ଚୌଧୁରୀ ଏ ଦୁଇ ଜଣ ହେଉଛନ୍ତି ଗାଁର ମୁଖିଆ নাটকটির আরম্ভ এক আসন্ন দ্বন্দ্বর অব্যবহিত পূর্বরু রঘুনাথপুর এবং চণ্ডীপুর পাখা পাখি দুইটি গাঁ দু গাঁর জমিদার হচ্ছেন হরিশঙ্কর মহাপাত্র মদন চৌধুরী এই উভয় গ্রাম মধ্যে বিবাদ হইছে বহু কালর দুই গ্রামর সামন্ত মানুষ মতপার্থক্য জনিত বিবাদ ক্রমশ ধীরে ধীরে গ্রামবাসী মানুষ সম্প্রসারিত হয়েছি এইভাবে এক বিবাদর শিকার হয়েছিল রঘুনাথপুর চৌধুরী ଯିଏକି ଗୋପ ଚୌଧୁରୀଙ୍କର ପିତା ହରିଶଙ୍କର ସରି ମଦନ ଚୌଧୁରୀ ଗ୍ରାମ ବିବାଦର ଏକ ଶାନ୍ତିପୂର୍ଣ୍ଣ ସମାଧାନର ସୂତ୍ର ବାହାର କରିବା ନିମନ୍ତେ ନବ୍ୟଶିକ୍ଷିତ ଉଦାର ମନା ଗୋପ ଚୌଧୁରୀ ଯିଏକି ଚଣ୍ଡିପୁରର ମହାପାତ୍ରଙ୍କର କନ୍ୟାର ବିବାହ ଉତ୍ସବରେ ଯୋଗଦେବା ନିମନ୍ତେ ଯାଇଛନ୍ତି ବିଲାତ ଫେରନ୍ତା ହେଉଛି ବରପାତ୍ର ମିଷ୍ଟର ବର୍ମା ଯିଏକି ମଫସଲି କନ୍ୟା ଶାରଦାକୁ ବିବାହ କରିବାକୁ ଆସନ୍ତି ଆସନ୍ତି ନାହିଁ ମହାପାତ୍ର ପରିବାରର ସୁନାମ ରକ୍ଷା କରିବା ନିମନ୍ତେ ଡାକ୍ତରଙ୍କର ପରାମର୍ଶରେ ଗୋପ ଚୌଧୁରୀ ଯିଏକି ଶାରଦାକୁ ବିବାହ କରନ୍ତି ଏହି ଘଟଣାକୁ କେନ୍ଦ୍ର କରି ରଘୁନାଥପୁରରେ ଝଞ୍ଜା ବହିଯାଏ ସମାଜପତିମାନେ ଅନାଦି ଦାସଙ୍କ ନେତୃତ୍ୱରେ ଗର୍ଜନ କରିଉଠନ୍ତି ଗୋପ ଜନନୀ ହେଉଛି କି ତାରାମଣି ତାରାମଣି ସୁଦ୍ଧା ପୁତ୍ରରେ ଏଇ ଯେଉଁ ଦୁଃସାହସିକତାରେ ସ୍ତବ୍ଧ ହୋଇଯାଆନ୍ତି অবহেলা উপেক্ষা বিরক্তি এবং নিষ্পুহতা নিষ্পৃহতা বধূবরণ শেষ হয়ে। বধু সারদা কিছু অতি অল্প সময় মধ্যে তার সেবা পরাণতা তার সরলতা নম্রতা দ্বারা পরিবার সমস্ত জয় করে নি যা ফলি পরিবার পুঁ শান্তি ফে আসে কিছু কালপরে গোপবাবুকর সান ভাই বিনোদ বহ করে প্রফেসর মহতিঙ্কর অল্ট্রা মডর্ণ কন্যা মিটর বর্মা প্রাক্তন স্নেহধন্য অনিমাকে ଅନ୍ୟମାର ପ୍ରତ୍ୟାଖ୍ୟାନ ଯିଏକି ମିଷ୍ଟର ବର୍ମାଙ୍କ ମନରେ ପ୍ରତିଶୋଧର ଲେଲିହାନ୍ ଶିଖା ସୃଷ୍ଟି କରେ ଏହିସବୁ ଭିତରେ ଅନ୍ୟମାର ଯେଉଁ ଉଗ୍ର ଆଧୁନିକତା ଯାହାକି ପଲ୍ଲୀ ଅଞ୍ଚଳର ନିସ୍ତବ୍ଧତାରେ ପ୍ରଚଣ୍ଡ ଘୂର୍ଣ୍ଣି ସୃଷ୍ଟି କରିଛି ଆରମ୍ଭ ହୋଇଯାଇଛି ଏଠାରେ କ'ଣ ନଗର ଏବଂ ପଲ୍ଲୀ ମଧ୍ୟରେ ଏକ ଆଦର୍ଶଗତ ସଂଘର୍ଷ ବିଶେଷ କରି ମିଷ୍ଟର ବର୍ମା ଯିଏକି ଅନିମାକୁ ସାକ୍ଷାତ କରିବାକୁ ଆସି ଯେଉଁଦିନ ଶାରଦା ଦ୍ୱାରା ଅପମାନିତ ହୁଅନ୍ତି ସେହିଦିନ ଯାଇକି ଚୌଧୁରୀ ପରିବାର ଉପରେ ଝଡ଼ ବହିଯାଏ ଅନିମାର ପ୍ରେରଣାରେ ବିନୋଦ ଯିଏକି ବାଧ୍ୟ ହୋଇ ସହରକୁ ଚାକିରି କରିବାକୁ ଚାଲିଯାଏ ଏବଂ ପରବର୍ତ୍ତୀ ସମୟରେ ରୋଗଗ୍ରସ୍ତ ହୋଇ ନିଜ ଗ୍ରାମକୁ ମଧ୍ୟ ସେ ଫେରିଆସେ ଏହି ଅବସ୍ଥାରେ ଅନିମାକୁ ଯିଏକି ମିଷ୍ଟର ବର୍ମା ଡାକବଙ୍ଗଳାକୁ ନିମନ୍ତ୍ରଣ କରି ତାକୁ ଅପମାନ ଦିଅନ୍ତି

କିନ୍ତୁ ପରବର୍ତ୍ତୀ ସମୟରେ ଶାରଦାର ଧୈର୍ଯ୍ୟ ସହନଶୀଳତା ଉଦାରତା ଏବଂ ତାର ଯେଉଁ ସେବା ମନୋବୃତ୍ତି ରହିଛି ଯାହାକି ଅନିମାର ଜୀବନ ତଥା ପାରିବାରିକ ଜୀବନର ସୁଖ ଶାନ୍ତି ସବୁ ଫେରାଇ ଆଣିଛି ଅନାଦି ଦାସ ମଙ୍ଗୁ ମହାତିଙ୍କର ପତନ ଘଟିଛି ଏହା ହିଁ ହେଉଛି ମୋଟାମୋଟି ଭାବରେ ଘର ସଂସାର ନାଟକର କଥାବସ୍ତୁ ନାଟ୍ୟକାରଙ୍କର ପରବର୍ତ୍ତୀ ନାଟକ ରହିଛି ସାଇ ପଡ଼ିଶା ନାଟକ যেপৰি ভাৱেৰে পূৰ্বৰ আমি আলোচনা কলে মানেজৰ নাটকৰে শপথ ঘৰ সংসাৰৰ নাটকৰে আদৰ্শ সাই পিছা নাটকৰে বিশ্বাস বিশ্লেষণ কৰি বিশ্বাস তাহুবিশ্লেষণ কৰি ন সেই পিছা নাটক মনে ৰখি থাকো পিলা মানে মানেজৰ নাটকৰে শপথ যা পূৰ্ৱৰু কৈছিল ঘৰ সংসাৰৰ নাটকৰে ৰচি আদৰ্শৰ বিশ্লেষণ সেই পিছা নাটক ৰশ্বাসৰ বিশ্লেষণ

ନାଟକଟିର ପ୍ରଥମ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କେତେବେଳେ ନା ବିଶ୍ୱାସ ଆଉ ସଂଶୟ ମଧ୍ୟରେ ଦ୍ୱନ୍ଦ୍ୱର ପୁଣି ନୂତନ ରୂପ ଦେଖିବାକୁ ମିଳିଛି ଏକ ତ୍ରିକୋଣ ପ୍ରେମର ଏକ ଅସ୍ପଷ୍ଟ ଚିତ୍ର ନିମାୟଙ୍କ ପୁତ୍ର ହେଉଛି ଗୁଣ ଏବଂ ଶଙ୍କରଙ୍କ କନ୍ୟା ଯୁଗଳ ହେଉଛନ୍ତି ଏହି ତ୍ରିଭୁଜର ତିନି ବିନ୍ଦୁ ଗୁଣ ଯିଏକି ଆଦର୍ଶବାଦୀ ଯୁବକ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ପଲି ସଂସ୍କୃତିର ସ୍ପଷ୍ଟତା ମଧ୍ୟରେ ନିଜକୁ ହଜାଇ ଦେବା ହେଉଛି ତା'ର ଏକମାତ୍ର କାମନା ଶୈଳଜାର ନମ୍ରତା ଏବଂ ସ୍ୱାଭାବିକ ସରଳତା ତାକୁ ପ୍ରଭାବିତ କରିଛି ଅଧିକ ମନୁଜା ଯିଏକି ଆପେ ଆପେ ନିଜର ନାଗରିକ ଶିକ୍ଷା ଏବଂ ରୁଚିର ଗରିମାରେ ନିଜକୁ ଗୁଣ ନିକଟରେ ପ୍ରତିଷ୍ଠିତ କରିବାକୁ ଚାହିଁଛି ଭଜହରି ନିଜର ମାମଲାତ୍କାରୀ ବୁଦ୍ଧିରେ ନିରୁପମାଙ୍କ ମନରେ ବିଶ୍ୱବୃକ୍ଷଟିକୁ ପୋତି ଦେଇଛି ଯାହାଫଳରେ କି ଉଭୟ ପରିବାର ମଧ୍ୟରେ ବିଦ୍ୱେଷର ପାଚେରିଟିଏ ଠିଆ ହୋଇଛି ଦ୍ୱନ୍ଦ୍ୱର ରୂପ ଆହୁରି ତୀବ୍ର ହୋଇଛି ଯେତେବେଳେ ଶଙ୍କରଙ୍କ ଗୃହ ନିମନ୍ତେ ସ୍କୁଲ୍ ପାଣ୍ଠିରୁ ଆଣିଥିବା ଟଙ୍କାକୁ ଭରଣ କରିବାକୁ ନିମାଇଙ୍କୁ ତାର ଯେଉଁ ପିତୃ ପିତାମହ ଅମଳର ସୁନାବଳକୁ ବିକ୍ରି କରିଦେବାକୁ ପଡ଼ିଛି ବନ୍ଧୁ ନିମନ୍ତେ ନିମାୟୀଙ୍କର ଏଇ ଯେଉଁ ଚରମ ତ୍ୟାଗ ଯାହାକି ନିରୁପମାଙ୍କର ପଥର ହୃଦୟକୁ ତରଳାଇ ଦେଇଛି ନିମାଇଙ୍କର ପାରିବାରିକ ସନ୍ତକ ନିରୁପମାଙ୍କ ହାତରେ ଦେଇ ଶୈଳଜା ହାତରେ ତାହା ଶୋଭା ପାଇଛି ଏହା ହେଉଛି ନାଟକଟିର କଥାବସ୍ତୁ ସକଳ ଦ୍ୱନ୍ଦ୍ୱରେ ଏଥରେ କ'ଣ ହେଇଛି ନା ଅବସାନ ଘଟିଛି ଅନ୍ୟ ଏକ ନାଟକ ରହିଛି ଭାଇ ଭାଉଜ ନାଟକ ପଲ୍ଲୀ ଜୀବନର ହସ କାନ୍ଦର କାହାଣୀ ହେଉଛି ଏଇ ନାଟକଟିର ଆଧାର ଏଇ ନାଟକଟିରେ ତିନି ପୁରୁଷକୁ ଧରି ଯେଉଁ ସମୟ ସୀମା ରହିଛି ତାକୁ ହିଁ ନାଟକଟିରେ ନାଟ୍ୟକାର ଦର୍ଶାଇଛନ୍ତି ପ୍ରଥମ ପୁରୁଷରେ ହେଉଛି ସଞ୍ଚୟ ଦ୍ୱିତୀୟ ପୁରୁଷରେ ଭୋଗ ତୃତୀୟ ପୁରୁଷରେ ଶୂନ୍ୟତା ଏଇ ଯେଉଁ ପାରମ୍ପରିକ ବିଶ୍ୱାସ ଯାହାକି ନାଟ୍ୟ କାହାଣୀରେ ନାଟ୍ୟକାର ରୂପାୟିତ କରିଛନ୍ତି ପିତା ପୁତ୍ରର ସମ୍ପର୍କରେ ମୋଗଲ ନୀତିହୀନତାର ପ୍ରକାଶ ଘଟିଛି ନାଟ୍ୟ କାହାଣୀର ବିସ୍ତାର ଘଟିଛି ଆବେଗ ପ୍ରବଣତାକୁ ଅବଲମ୍ବନ କରି ଏଠାରେ ତିନୋଟି ପରିବାର ସ୍ଥାନ ପାଇଛନ୍ତି ଦୁଇଟି ପରିବାର ହେଉଛନ୍ତି ପଲ୍ଲୀ ଅଞ୍ଚଳର ତୃତୀୟଟି ହେଉଛି ପରିବାର ହେଉଛି ସହରର ପ୍ରଥମ ପରିବାରଟି ଯିଏକି ଗ୍ରାମ୍ୟ ସାହୁକାର ଲମ୍ପଟ ଯୋଗୀର ଦ୍ୱିତୀୟ ପରିବାର ହେଉଛି ସେହି ଗ୍ରାମର ଜଣେ ସରଳ ନିଷ୍କପଟ ଚାଷୀ ମହିପ୍ରଧାନର ତୃତୀୟ ପରିବାର ହେଉଛି ସହରାଞ୍ଚଳର ଏକ ଆଦର୍ଶବାଦୀ ବିଚାରକଙ୍କର ଯିଏକି ଆଇନର ଗୋଲକଧନ୍ଦା ମଧ୍ୟରେ ଏଣେତେଣେ ଘୁରି ବୁଲି ଅବଶେଷରେ ଅଣନିଶ୍ୱାସୀ ହୋଇ ପଲ୍ଲୀ ଉନ୍ନୟନରେ ଭାଗ ନେବା ନିମନ୍ତେ ଗ୍ରାମାଭିମୁଖୀ ହୋଇଛନ୍ତି ଦୁଇ ଗ୍ରାମୀଣ ପରିବାର ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଛି ଗୋଟିଏ ନାରୀକୁ କେନ୍ଦ୍ର କରି ସେ ନାରୀଟି ହେଉଛି ଦୁଃଖୀ ଯିଏକି ସାହୁକାର ଲାଳସା ମଧ୍ୟରୁ କୌଣସି ମତେ ଆତ୍ମରକ୍ଷା କରି ମହି ପ୍ରଧାନର ଗୃହ ମଧ୍ୟରେ ନିରାପଦ ଆଶ୍ରୟର ସନ୍ଧାନ ପାଇପାରିଥିଲା କିନ୍ତୁ ଲାଳସାଗ୍ରସ୍ତ ଯୋଗୀ ଅଇଁଠା ସରି ଲାଳସାଗ୍ରସ୍ତ ଯୋଗୀ ଯିଏକି ଅଇଁଠା ସାହାଯ୍ୟରେ ନିଜର ଜନ୍ମଦାତାକୁ ହତ୍ୟା କରି ନିଜ ବାଟର ଏକମାତ୍ର କଣ୍ଟା ଯିଏକି ମହି ପ୍ରଧାନ ମୁଣ୍ଡରେ ଦୋଷ ଲଦି ଦେଇଛି তাকে জেলকু পঠাইছে গর্ভবতী দুঃখী নামের অপবাদ প্রচার করেছে মহিপ্রধানর অনুজ প্রম ভাইগ য মহিপ্রধান যেতব জেলকু যাইছে তাখীর দায়িত্ব গ্রহণ করেছে তাকে বাদ দে না ভাইগ অগত্যা মহি পরে গ্রাম ত্যাগ করেছে এবং মূল লাগি সে চলাইছে এই মধ্যে যোগী যেতবে জল রু মুছি মহি সহ দেখা করে তা মনকু ও ভাইগ সম্পর্কের সে বিষাক্ত করে করেছে মহীত গাঁকু ন তা যে দণ্ড দিয়ে বিচারক তা হত্যা করা নিমন্ত ঘর তাঘর যাইছে আদর্শবাদী বিচারক কিন্তু নিজ ঘরে তাকে আশ্রয় দিয়েছে এনে কণ হয়েছে না যোগী সাউকার যুরারোগ্য কৃষ্ঠব্যাধি পীড়িত হয়ে নিজ পুত্র দ্বারা স্বগৃহর বিতাড়িত হয়েছে তার মন্ত্রী যইঠা সর্পাঘাতের মৃত্যুবরণ করেছে महीप्रधान पुओ भरत कृषि विशारद तार परिचय हुन्छ विचारक कन्या सबिता सहित तकन्या विचारक सपरिर महीप्रधान गाउँको फेरी आसि जौँ दुःखी कुङ्कित अपवाद दे जी ग्रामहरू वितालित गराइला दुःखी पोइन्ट जोगी मुह को अन्न এই নাটকটির কথাবস্তুক নাট্যকার গ্রহণ করছেন রামায়ণর ভাববস্তু সহিত রামকল্য এখানে আদর্শ নিষ্ঠ হেছে মহিপ্রধান লক্ষ্মণ পড়ি কর্মযোগী হেছে ভাইগ সীতা পড় ধৈর্যশিলা দুঃখী যাবণ পড়ি যেলসাগ্রস্ত যোগী সাউকার যেপি ভাবলে রামঙ্ক বনবাস সহিত এখানে মহির জেল ভোগ সীতা অশোকবন সহিত দুঃখী সহবাস ଏହିସବୁ ଘଟଣାର ସାମଞ୍ଜସ୍ୟତା ଦିଆଯାଇଛି ନାଟ୍ୟକାର ଦର୍ଶାଇଛନ୍ତି ଏହା ହେଉଛି ରାମାୟଣ କାବ୍ୟର ଭାବବସ୍ତୁ ସହିତ ଏଇ ନାଟକଟିର ଭାବବସ୍ତୁକୁ ସମାନ୍ତରାଳ ଭାବରେ ନାଟ୍ୟକାର ଦେଖାଇଛନ୍ତି ଏହା ହିଁ ହେଉଛି ଭାଇ ଭାଉଜ ନାଟକର କଥାବସ୍ତୁ ଅନ୍ୟ ଏକ ନାଟକ ରହିଛି ସେବିକା ସେବିକା ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ ହୋଇଥିଲା ନାଟକଟିର କଥାବସ୍ତୁ ହେଉଛି ଏହିପରି ଭାବରେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଦର୍ଶାଇ ଦେଉଛି ଯେ ଅଧ୍ୟାପକ ବିକାଶ ଚୌଧୁରୀ ବିକାଶ ଚୌଧୁରୀଙ୍କ ସହିତ ବାଳକୃଷ୍ଣ ବାବୁଙ୍କର କନ୍ୟା ଯିଏକି ଜୟନ୍ତୀର ଘନିଷ୍ଠତା ଆକସ୍ମିକ ଦୁର୍ଘଟଣାରେ ବିକାଶର ଅନ୍ଧତ୍ୱ ଜୟନ୍ତୀର ଏକ ଚକ୍ଷୁ ବିଶେଷଜ୍ଞଙ୍କ ସହିତ ବିବାହ ଏବଂ ପରବର୍ତ୍ତୀ ସମୟରେ ସେହି ଡାକ୍ତରଙ୍କ ପାଖରେ ଚିକିତ୍ସାଧୀନ ଅବସ୍ଥାରେ ବିକାଶ ସହିତ ଜୟନ୍ତୀର ସାକ୍ଷାତକାରକୁ ନେଇ ନାଟକର କଥାବସ୍ତୁ ଏହିପରି ଭାବରେ ସମାପ୍ତ ଘଟିଛି ନାଟ୍ୟକାରଙ୍କର ଅନ୍ୟ ଏକ ନାଟକ ରହିଛି ମମତା ନାଟକ ଏହି ମମତା ନାଟକଟି ଉଣେଇଶହ ପଞ୍ଚାବନରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ নাটকটি হইছে তিনিয়র এতে সর্বম্ট উনৈশটি দৃশ্য রয়েছে যাদববাবুঙ্ তৃতীয় পুত্র হচ্ছে মাধব তার নাটকটির কথাবস্তু আছে দরিদ্র পরারের কন্যা হচ্ছে বাসন্তী তা সহ মাধব বিবাহ যাদব পত্নী মন পুত হয়ে না এই যে মানসিক অতৃপ্তি হই ভবিষ্যৎ সংঘর্ষর স্পষ্ট সূচনা দিয়ে যাই যাদব জ্যেষ্ঠ পূত যে মৃত ଅଛନ୍ତି ତାଙ୍କର ସେବାପରାୟଣା ବିଧବା ପତ୍ନୀ ଏବଂ ଏକମାତ୍ର ପୁତ୍ର ଯିଏକି ସୁବାସ ଦ୍ୱିତୀୟ ପୁତ୍ର ପ୍ରବୋଧ ଯିଏକି ସହରର ଓକିଲ ତାଙ୍କର ପତ୍ନୀ ହେଉଛି ମାୟା ଯିଏକି ଆଧୁନିକ ନାରୀ ମାୟାର ପିତା ବାଉରୀ ବନ୍ଧୁଙ୍କ ପରାମର୍ଶରେ ଯାଦବ ବାବୁଙ୍କ ପରିବାର ସହରକୁ ଚାଲିଯାଇଛନ୍ତି ବଡ଼ ବୋହୂ ତଥା ସୁବାସ ଯିଏକି ପ୍ରବୋଧ ପରିବାରରେ ଅବାଞ୍ଚିତ ଅତିଥି ଭଳି ବହୁ ନିନ୍ଦା ଅପମାନର ଜୀବନଯାପନ କରିଛନ୍ତି ଭାଗଜମି ସମ୍ପର୍କରେ ଆଦର୍ଶବାଦୀ ମାଧବ ଏବଂ ହେତୁବାଦୀ ପ୍ରବୋଧଙ୍କର ମତାନ୍ତର ହୋଇଛି ସୁବାସ ଗୃହତ୍ୟାଗ କରିଛି ମାଧବ ଯିଏକି ବଡ଼ ବୋହୂଙ୍କୁ ଗାଁକୁ ନେଇ ଆସିଛି କଳାବଜାରୀ ଶ୍ୱଶୁରଙ୍କର ଗିରଫଦାରୀ ଯିଏକି ପ୍ରବୋଧର ମାନସିକ ପରିବର୍ତ୍ତନ ଘଟାଇଛି ପରିଶେଷରେ କ'ଣ ହେଇଛି ନା ଗ୍ରାମରେ ଏକ ଆବେଗମୟ ପରିବେଶରେ ସମସ୍ତଙ୍କର ମିଳନ ଘଟିଛି ଏବଂ ନାଟକଟିର ପରିସମାପ୍ତି ଘଟିଛି ଏହି ମମତା ନାଟକକୁ ଏକ ଫର୍ମୁଲା ନାଟକ ବୋଲି ମଧ୍ୟ କୁହାଯାଇପାରେ ଅନ୍ୟ ଏକ ନାଟକ ରହିଛି ଚାବୁକ ନାଟକ ଏହି ନାଟକଟି ଉଣେଇଶହ ଅଠାବନରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ ହୋଇଥିଲା ଏଥିରେ ରହିଛି ତିନୋଟି ଅଙ୍କ ପନ୍ଦରଟି ଦୃଶ୍ୟ ଶତ୍ରୁଘ୍ନ ବଳିଆର ସିଂ ଯିଏକି ମୃତ ପାଇକ ରାୟଙ୍କ ନିକଟରେ ଶପଥ କରିଥିଲେ ଯେ ତାଙ୍କ ଝିଅ କନକ ସହିତ ନିଜ ପୁତ୍ର ଜୟନ୍ତର ବିବାହ ଦେବେ ଉଚ୍ଚଶିକ୍ଷିତ ଜୟନ୍ତ କିନ୍ତୁ କନକକୁ ପ୍ରତ୍ୟାଖ୍ୟାନ କରି ଭଲ ପାଆନ୍ତି ସରକାରୀ ହାକିମ ଦାସ ସାହେବଙ୍କ କନ୍ୟା ତନୁଜାକୁ ବଳିଆର ସିଂହ ବଚନ ହାରିଛନ୍ତି ଜୟନ୍ତକୁ ସେ ଛାଡ଼ି ଦେଇପାରନ୍ତି ମାତ୍ର କନକ ଅବଶ୍ୟ ତାଙ୍କର ବୋହୂ ହେବ ଜୟନ୍ତ ଯେତେବେଳେ ସହରକୁ ଯାଇଛି ଦାସ ସାହେବଙ୍କ ଚକ୍ରାନ୍ତରେ କୌଣସିଠାରେ ସେ ଚାକିରି ପାଇନାହିଁ ପେଟ ବସିବାକୁ ରିକ୍ସା ଟାଣିଛି ଏବଂ ଚାବୁକ ନାମରେ ଏକ ପତ୍ରିକା ବାହାର କରିଛି সে দাসেব কলঙ্কিত জীবন কাহানী গোটিক পরে গোটিয়ে ছাপিব লাগিছে জননীক মৃত্যু পরে কনকম গ্রামর আসি শহরের তার জন আত্মীয় ঘরে রহাছে জয়ন্তর পিতা মাতা উভয় যেতবে রোগগ্রস্ত হয়ে পড়েছেন দাসেব জয়ন্ত জীবন মারিদে নিমন্তে গুন্ডা লগাইছেন ঠেঙ্গা ঠেঙ্গামাড়ের জয় আহত হয়েছি কনক জয়ন্ত দেখ এবং বলির সিং মধ্যে সেখানে উপস্থিত হয়েছেন ଜୟନ୍ତ ସହିତ ଏଠାରେ କନକର ମିଳନ ହୋଇଛି ମୈତ୍ରୀ ମହଲର ଉଦ୍ୟମରେ ନୂତନ ସମାଜ ଗଠନର ଇଙ୍ଗିତ ଦିଆଯାଇ ଏଠାରେ ନାଟ୍ୟକାର ନାଟକଟିକୁ ଶେଷ କରିଛନ୍ତି ଏହି ହିଁ ହେଉଛି ଚାବୁକ ନାଟକଟିର କଥାବସ୍ତୁ ଅନ୍ୟ ଏକ ନାଟକ ହେଉଛି ପୁଆଣି ଘର ନାଟକ ଏହି ନାଟକର ପ୍ରଥମ ଅଭିନୟ ହେଉଛି ଉଣେଇଶହ ବାଷଠି ଅନ୍ନପୂର୍ଣ୍ଣା ବି ଗ୍ରୁପ ମଞ୍ଚରେ ତିନି ଅଙ୍କ ଏବଂ ସତରଟି ଦୃଶ୍ୟ ସମ୍ବଳିତ ଏହି ନାଟକ ପ୍ରଥମ ଅଙ୍କରେ ରହିଛି ସରଳ ଗ୍ରାମ୍ୟ ଯୁବକ ମାଧବ ସହିତ ପୁନିର ବିବାହ ଦ୍ୱିତୀୟ ଅଙ୍କରେ ମାଧବର ଗୃହତ୍ୟାଗ ଏବଂ ତୃତୀୟ ଅଙ୍କରେ ମାଧବ ସହିତ ପୁନିର ପୁନର୍ମିଳନ ଦେଖାଇ ଦିଆଯାଇଛି ପରପୁରୁଷ ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ ହୋଇଛି ପ୍ରଥମ ଥର ପାଇଁ ଉଣେଇଶହ ଅଠଷଠିରେ ସାଥୀ ପ୍ରକାଶନୀ ଦ୍ୱାରା ପ୍ରକାଶିତ ନଅ ପାତ୍ର ଛଅ ପାତ୍ରୀ ବିଶିଷ୍ଟ ଦୁଇ ଅଙ୍କର ଏବଂ ଅଠର ଦୃଶ୍ୟର ଏହି ନାଟକଟି ନାଟକଟିର କଥାବସ୍ତୁ କ'ଣ ରହିଛି ଆପଣମାନଙ୍କୁ ମୁଁ ସଂକ୍ଷେପରେ କହି ରଖୁଛି ଶ୍ୟାମଳ ସାମନ୍ତରାୟ ହେଉଛି ମାନସିକ ବିକାରଗ୍ରସ୍ତ ଏକ ଯୁବକ ଜୀବନରେ ମାନ ସମ୍ମାନ ପ୍ରଭୃତି ଯେଉଁ ପ୍ରତିପତ୍ତି ରହିଛି ସେ ନିମନ୍ତେ ନିଜକୁ ବିଜ୍ଞାପିତ କରିବା ନିମନ୍ତେ ତାର ସବୁବେଳ ପାଇଁ ଏକ ଅଦମ୍ୟ ଲାଳସା ରହିଛି କିନ୍ତୁ ତା'ର ସମ୍ବଳ କହିଲେ ଦେଢ଼ଶହ ଟଙ୍କାର ଖଣ୍ଡିଏ ଚାକିରି ଏକ ନ୍ୟୁନ ମାନ୍ୟତା ଯେ କି ତାକୁ ଅଶାନ୍ତ ଗ୍ରହ ଭଳି ତାଡ଼ନା କରି ନେଇ ଚାଲିଛି ସେ ସବୁବେଳ ପାଇଁ ସନ୍ଦେହ କରୁଛି ତା'ର ନିଜ ସ୍ତ୍ରୀ ବନାନୀକୁ ପରିଚିତ ବିମଳକୁ ୟୁସୁଫ ମିଆଁଙ୍କୁ ବନାନୀର ଆନୁଗତ୍ୟ ମଧ୍ୟରେ ସେ ଦେଖିବାକୁ ପାଇଛି ଛଳନାର ଏକ ପ୍ରଚଣ୍ଡ ରୂପ ତେଣୁ ସେ କେବଳ ଘର ବଦଳାଇବାରେ ଲାଗିଛି ତାର ଏଇ ଯେଉଁ ଦୁର୍ବଳତାର ପୂର୍ଣ୍ଣ ସୁଯୋଗ ନେଇଛନ୍ତି ବିଜୟକେତନ ଏବଂ ନିର୍ମଳା ଶ୍ୟାମଳର ସଂସାର କ'ଣ ହେଇଛି ନା ଉଜୁଡ଼ି ଯାଇଛି ତା'ର ପୁତ୍ରର ମୃତ୍ୟୁ ହୋଇଛି ସ୍ତ୍ରୀ ମଧ୍ୟ ବିଦାୟ ନେଇଛି ଏବଂ ପରିଶେଷରେ ଶ୍ୟାମଳକୁ ଫେରିଯିବାକୁ ପଡ଼ିଛି ନିଜ ସ୍ତ୍ରୀ ପାଖକୁ ଏହା ହିଁ ହେଉଛି ଏହି ପରପୁରୁଷ ନାଟକଟିର କଥାବସ୍ତୁ ଅନ୍ୟ ଏକ ନାଟକ ହେଉଛି ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି ପରପୁରୁଷ ନାଟକଟି ପ୍ରଖ୍ୟାତ ଉପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ରଚିତ ଏକ ଉପନ୍ୟାସ ହେଉଛି ପରପୁରୁଷ ଏହି ନା ଉପନ୍ୟାସର ନାଟ୍ୟ ରୂପ ହେଉଛି ପରପୁରୁଷ ନାଟକ ଯାହାକି ରାମଚନ୍ଦ୍ର ମିଶ୍ରଙ୍କର ଠିକ୍ ଅଛେ ନେକ୍ସଟ ନାଟକ ହେଉଛି ଗୋଧୂଳି ଲଗ୍ନ ନାଟକ ଏହି ନାଟକଟି ଅନ୍ନପୂର୍ଣ୍ଣା କିଶୋର କ୍ଲବ ଦ୍ଵାରା ଉଣେଇଶହ ଅଡ଼ଷଠିରେ ଅଭିନୀତ ନାଟକଟି ହେଉଛି ଦୁଇଟି ଅଙ୍କର ନାଟକ ଅସ୍ତରାଗ ନାମରେ ଉଣେଇଶହ ଚଉବନ ମସିହାରେ ପିଲାମାନେ ଉଣେଇଶହ ଚଉବନ ମସିହାରେ ଅସ୍ତରାଗ ନାମରେ କଟକ ମେଡ଼ିକାଲ ଛାତ୍ରମାନଙ୍କ ଦ୍ୱାରା ଏହା ଅଭିନୀତ ହୋଇଥିଲା କେଉଁ ନାମରେ ନା ଅସ୍ତରାଗ ନାମରେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀ ପ୍ରଥମ ଶ୍ରେଣୀର ପ୍ରଥମ ଯୁବକ ଯିଏକି ସୁବାସ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସେ ପରାଜୟର ଯେଉଁ ଗ୍ଲାନୀକୁ ବରଣ କରି ନେଇଛି ନାଟ୍ୟକାର ତାହାକୁ ହିଁ ଏ ନାଟକଟିରେ ଉପସ୍ଥାପନ କରିଛନ୍ତି ସୁବାସର ଜନନୀ ହେଉଛି ସହସା ଯିଏକି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଆରମ୍ଭ ହୋଇଛି ସୁବାସ ପରିବାରର ଏଠାରେ ଦୁର୍ଭୋଗ ଭଡ଼ା ଦେଇ ନପାରି ଏବଂ ଦୀନବନ୍ଧୁଙ୍କ ପ୍ରସ୍ତାବରେ ରାଜି ହୋଇନପାରି ସୁବାସକୁ ସପରିବାର ଭଡ଼ା ଘରୁ ବିଦାୟ ନେବାକୁ ପଡ଼ିଛି ପରିବାରର ଦାବିରେ ସେ ମିଲ୍ରେ ଚାକିରୀ କରିଥିଲେ ସୁଦ୍ଧା ଦୀନବନ୍ଧୁଙ୍କ ଚକ୍ରାନ୍ତରେ ତାର ଚାକିରୀ କ୍ଷେତ୍ର ମଧ୍ୟ ଅଶାନ୍ତ ହୋଇଯାଇଛି ଏବଂ ପରିଶେଷରେ ସେ ସେଠାରୁ ମଧ୍ୟ ବିଦାୟ ନେବାକୁ ବାଧ୍ୟ ହୋଇଛି ଦୀନବନ୍ଧୁ ଯିଏକି ମିଲ୍ର ସମସ୍ତ ସେୟାର କିଣି ନେଇ ମିଲ୍ ମାଲିକ ମିଷ୍ଟର ପଟ୍ଟନାୟକଙ୍କ ଝିଅ ସହିତ ନିଜ ପୁଅର ବିବାହ ଦେବା ନିମନ୍ତେ ମଧ୍ୟ ଉଦ୍ୟମ କରିଛନ୍ତି ସେହି ଝିଅ ଯିଏକି ବାସନ୍ତି ସୁବାସ ସହିତ ଅନୁରକ୍ତ ହୋଇଥିବାରୁ ଅସହାୟ ମିଷ୍ଟର ପଟ୍ଟନାୟକ ଆତ୍ମହତ୍ୟା କରିଛନ୍ତି ଅନାହାର ଏବଂ ଅଚିକିତ୍ସାରେ ସୁବାସର ଭଉଣୀ ରମାର ମୃତ୍ୟୁ ଘଟିଛି ପରବର୍ତ୍ତୀ ସମୟରେ ବାସନ୍ତୀର ଆଗମନ ଯାହାକି ସୁବାସର ବ୍ୟର୍ଥତାର ଗ୍ଲାନିକୁ ଅନେକ ମାତ୍ରାରେ କମାଇ ଦେଇଛି ଏହା ହିଁ ହେଉଛି ଗୋଧୂଳି ଲଗ୍ନ ନାଟକର କଥାବସ୍ତୁ ପିଲାମାନେ ନରୋତ୍ତମ ଦାସ କହେ ଏହି ନାଟକଟି ଦୁଇ ଅଙ୍କର ଏହା ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ମଞ୍ଚସ୍ଥ ହୋଇଥିଲା ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଅଭିଶାପ ଯିଏକି ବ୍ୟକ୍ତିତ୍ୱର ସଂଘର୍ଷକୁ ଆଧାର କରି ନାଟକର କଥାବସ୍ତୁ ଗଠିତ ଗୋଟିଏ ପରିବାରର ତିନି ଭାଇ ଯିଏକି ମିଷ୍ଟର ଦାସ ଯାଦବ ମାଧବ ଜଣେ ଉଚ୍ଚ ସରକାରୀ କର୍ମଚାରୀ ଦ୍ୱିତୀୟଟି ହେଉଛି ବ୍ୟବସାୟୀ ଏବଂ ତୃତୀୟ ମାଧବ ଜଣେ ହେଉଛି ରାଜନୀତିଜ୍ଞ ବ୍ୟକ୍ତିତ୍ୱର ସଂଘର୍ଷ ଘଟିଛି ବଡ଼ ଦୁଇ ଭାଇମାନଙ୍କର ସ୍ତ୍ରୀମାନଙ୍କ ମଧ୍ୟରେ ବନ୍ଦନା ଏବଂ ଲକ୍ଷ୍ମୀ କ୍ଷମତା ତଥା ଶକ୍ତିର ପ୍ରତିଦ୍ୱନ୍ଦ୍ୱିତା ନିମନ୍ତେ ଏମାନେ ଆଗେଇ ଆସିଛନ୍ତି ମିଷ୍ଟର ଦାସ ଏବଂ ଯାଦବଙ୍କୁ ସେ ସି ଖଣ୍ଡି କରି ବୀରବିକ୍ରମରେ ଲଢ଼ିଯାଇଛନ୍ତି ଗୋଟିଏ ଦିଗରେ କ'ଣ ରହିଛି ଅମାପ ସରକାରୀ କ୍ଷମତା ଅପର ଦିଗରେ ରହିଛି ଚତୁର ବ୍ୟବସାୟର ପ୍ରଚୁର ଅର୍ଥ ଏହାହିଁ ହେଉଛି ଏ ନାଟକଟିରେ ଦେଖିବାକୁ ମିଳିଥାଏ ଏହା ହେଉଛି ନାଟକର କଥାବସ୍ତୁ କିସ ପୁଣି ଦେଖା ନଯାଏ ଏ ନାଟକଟି ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ଅଭିନୀତ ହୋଇଥିଲା ଦୁଇ ଅଙ୍କର ଏବଂ ପନ୍ଦର ଦୃଶ୍ୟର ଏ ନାଟକଟି ଔପନ୍ୟାସିକ ପ୍ରଫୁଲ୍ଲ ନାୟକଙ୍କର ଉପନ୍ୟାସ ହେଉଛି ବଗୁଲି ଗଡ଼ାଏ ଲୁହ ଏଇ ଉପନ୍ୟାସର ନାଟ୍ୟ ରୂପ ମନେ ରଖିଥାନ୍ତୁ ପିଲାମାନେ ମୁଁ ଆଉଥରେ କହି ରଖୁଛି ପ୍ରଫୁଲ୍ଲ ନାୟକଙ୍କର ଉପନ୍ୟାସ ବଗୁଲି ଗଡ଼ାଏ ଲୁହ ଉପନ୍ୟାସର ନାଟ୍ୟ ରୂପ ହେଉଛି କିଶ ପୁଣି ଦେଖା ନଯାଏ ରଜତ ଏବଂ କାକ୍ଳୀର ପ୍ରେମ ପରିବାରର ଅଜ୍ଞାତ ସାରରେ ସେମାନଙ୍କର ବିବାହ କାକଳିର ପ୍ରଜାପତି ବୃତ୍ତିଜନିତ ଯେଉଁ ପାରିବାରିକ ଅଶାନ୍ତି ଏବଂ ସସନ୍ତାନ ତା'ର ଯେଉଁ ଗୃହତ୍ୟାଗ ବଳବନ୍ତ ରାୟଙ୍କ ସହ ତାର ଘନିଷ୍ଠତା ରଞ୍ଜନର ଅସୁସ୍ଥତା ତାର ମୃତ୍ୟୁ ସମ୍ବାଦ ପ୍ରଚାର କାକଳିର ଅସୁସ୍ଥତା ଏବଂ ଶେଷ ଦୃଶ୍ୟରେ ରଞ୍ଜନର ନାଟକୀୟ ଆତ୍ମପ୍ରକାଶ ସହିତ ରଜତର ମୃତ୍ୟୁ ଆଡ଼କୁ ଅଗ୍ରସର ହେବା ଏହା ହିଁ ହେଉଛି ଏ ନାଟକଟିର କଥାବସ୍ତୁ ପିଲାମାନେ ଅନ୍ୟ ଏକ ନାଟକ ରହିଛି ନାଟକ ରୀତିମତ ଏହି ନାଟକଟି ଉଣେଇଶହ ତେପନରେ ରଚିତ କିନ୍ତୁ ପୁସ୍ତକ ଆକାରରେ ପ୍ରକାଶ ପାଇଛି ଉଣେଇଶହ ଏକାଅଶୀ ମସିହାରେ ମନେ ରଖିଥାନ୍ତୁ ଉଣେଇଶହ ତେପନ ମସିହାରେ ନାଟକ ରୀତିମତ ରଚିତ କିନ୍ତୁ ପୁସ୍ତକ ଆକାରରେ ଉଣେଇଶହ ଏକାଅଶୀରେ ଏହା ପ୍ରକାଶିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନିମନ୍ତେ ନାଟ୍ୟକାର ଏହି ନାଟକଟିକୁ ରଚନା କରିଥିଲେ ନାଟକ ରୀତିମତ ନାଟକ ମେଡ଼ିକାଲ କଲେଜ ନାଟକର ନାୟକ ହେଉଛି ଉଦୟ ଯିଏକି ରୁଗ୍ଣା ପ୍ରେମିକାକୁ ସେବା କରିବା ନିମନ୍ତେ କଟକ ଛାଡ଼ି ବାହାରକୁ ଚାଲିଯାଆନ୍ତି ଅଭିନୟ ସମୟକୁ ପୁଣି ପ୍ରତ୍ୟାବର୍ତ୍ତନ କରିବାର ନିଜର ପ୍ରତିଶ୍ରୁତି ମଧ୍ୟ ଦେଇଯାଆନ୍ତି ପରିସ୍ଥିତିର ଚାପରେ ସେ କିନ୍ତୁ ଠିକ୍ ସମୟରେ ଫେରିପାରନ୍ତି ନାହିଁ ବହୁ ବିଳମ୍ବରେ ସେ ଫେରିବା ପରେ ନାଟକଟି ଆରମ୍ଭ ହୁଏ ମାନସିକ ରୋଗଗ୍ରସ୍ତ ଉଦୟର ପ୍ରେମିକା ଯିଏକି ସାଧନା ନାଟକର ନାୟିକା ସୁଚିତ୍ରା ପ୍ରତି ଇର୍ଷାନିତ ହୋଇପୁଟେ ଏଠାରେ କାହାଣୀଟି ନୂଆ ମୋଡ଼ ନିଏ ଯେତେବେଳେ କି ସାଧନା ମଞ୍ଚ ଉପରେ ପ୍ରଦର୍ଶିତ ହେଉଥିବା ଏକ ବିଭସ୍ୟ ଦୃଶ୍ୟ ଦେଖି ସହସା ଅଚେତ ହୋଇଯାଏ ଏବଂ ଡାକ୍ତରମାନଙ୍କ ବିଶ୍ଳେଷଣ ଅନୁସାରେ ବିଭସ୍ୟତା ମଧ୍ୟରୁ ଏକତା ସାଧନାର ଯେଉଁ ମାନସିକ ବିକାର ସୃଷ୍ଟି ହୋଇଥିଲା ସେ ଯେଉଁ ବିଭସ୍ୟତା ହିଁ ସେଥିରେ ତାକୁ ମୁକ୍ତି ଦେଇଥିଲା ଏଥର ସାଧନା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏଇ ଯେଉଁ ଅବସ୍ଥାଟିକୁ ଆରିଷ୍ଟଲ କାଥାରିସିସ୍ ବୋଲି କହିଛନ୍ତି ଯେଉଁ ବିଭତ୍ସ ବିବରଣୀଟି କୁହାଯାଇଛି ତାହା ହେଉଛି କ'ଣ ନା ଉଣେଇଶହ ପଚାଶ ମସିହାରେ ଅନୁଗୁଳଠାରେ ଘଟିଥିବା ଏକ ଭୟାବହ ଘଟଣାର ବିବରଣୀ ଏ ନାଟକଟିରେ ନାଟ୍ୟକାର ତାକୁ ସ୍ଥାନ ଦେଇଛନ୍ତି ତାହା ହେଉଛି କ'ଣ ନା ରନ୍ତ ଲେଇର ନେପାଳୀ ବାବାଙ୍କର ବିବରଣୀ ସାଧନାର ଯେଉଁ ମାନସିକ ବିକାର ଘଟିଥିଲା ସେହି ଘଟଣାର ବିଭତ୍ସତା ଏଇ ଏଇ ବିବରଣୀଟିରୁ ହିଁ ସ୍ପଷ୍ଟ ହୋଇଥାଏ ମଉଡ଼ମଣି ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ମଞ୍ଚସ୍ଥ ହୋଇଥିଲା ତିନି ଅଙ୍କ ବାଇଶ ଦୃଶ୍ୟର ଏହା ହେଉଛି ନାଟକ ବିଷୟ ଥିଲା ରାଜାରଜୁଡ଼ା ପଦବୀର ବିଲୋପ ସାଧନ ପରେ ତଜନିତ ଯେଉଁ ସାମାଜିକ ରାଜନୈତିକ ସମସ୍ୟା ଅଳ୍ପରେ ମୁଁ କଥାବସ୍ତୁଟି କହି ରଖୁଛି ରାଜ୍ୟ ଯେତେବେଳେ ହାତରୁ ଯିବା ପରେ ବିଧବା ରାଜମାତା ଯିଏକି ଗାଁ ଲୋକକୁ ନିଜ ପୋଖରୀରୁ ପାଣି ଦିଅନ୍ତି ନାହିଁ କବିରାଜ গাঁ লোক ভিতরে ফাট সৃষ্টি করে চন্দ্র নামের অপবাদ দিয়াই তাকে রাজ্য বাহার করে দিয়ে যায় যেমা লিলি বাগদত্তা মানস ভাল পায়ে রত্নকু সাধু সান্তরা ঝরণে মন্ধ পকায়ে মানস তাকে সাহায্য করে মানসহ রত্নর ববাহ হুয়ে কবিরাজর চক্রান্ত এখানে ধরা পড়ে চন্দ্রসহ লিলি বহির হুয়ে রাজমাতা যগল হয়ে যাতে এৌড়মণি নাটকটির কথাবস্তু ନାଟ୍ୟକାରଙ୍କର ମୃତ୍ୟୁ ପରେ ଆଉ ତିନି ଖଣ୍ଡ ନାଟକ ଯାହାକି ପ୍ରକାଶ ପାଇଥିଲା ତାହା ହେଉଛି ଅର୍ଥ ଅନର୍ଥ ଘିଅ ମହୁର ଦେଶ ଏବଂ ମନ୍ତ୍ରୀଯୁଗ ଅର୍ଥ ଅନର୍ଥ ଯାହାକି ତେରଟି ଦୃଶ୍ୟର ଏହା ହେଉଛି ଏକ ନାଟକ କୂଳ ଏବଂ ମନୁ ହେଉଛନ୍ତି ଦୁଇ ଭାଇ କୂଳ ହେଉଛି ଜଣେ ଚାଷୀ ମନୁ ହେଉ ଜଣେ ବ୍ୟବସାୟୀ ନିସନ୍ତାନ କୂଳ ଏବଂ ତାର ପତ୍ନୀ ତାରା ଯିଏକି ମନୁକୁ ସନ୍ତାନ ନିର୍ବିଶେଷରେ ପାଳନ କରିଥାନ୍ତି বড় ভাইপতি যে মনুর ভক্তি রয়েছে তা যথেষ্ট সে কিন্তু আদর্শবাদী উচ্চাকাঙ্ক্ষী যুবক চাষ ছাড়ি মিষ্ট সিং সহিত সে ব্যবসায় করেছে প্রখর বুদ্ধিশা ব্যবসায় বুদ্ধিসম্পন্ন মনুর পরিচালনার সিংকর ব্যবসায় যথেষ্ট পরিমাণ উন্নতি করেছে মনু যেতবে গাঁ লোক আর্থিক অবস্থার উন্নতি ঘটাইছি সেখানে বিভিন্ন প্রকারর কারখানা স্থাপন করেছে গুণ হে জন টাক্টর তা ঝিও পাই সে মনকু নির্বাচিত করেছে ନିରାଶ ହୋଇ ଗାଁ ଲୋକଙ୍କୁ ମତାଇ ମନ କ'ଣ କରିଛି ନା ସାଙ୍ଘାତିକ ଭାବରେ ମାଡ଼ ମରାଏ ମିଷ୍ଟର ସିଂ ତାକୁ ଚିକିତ୍ସା ପାଇଁ ବାହାରକୁ ପଠାନ୍ତି ସେ ଧୀରେ ଧୀରେ ଯେତେବେଳେ ସୁସ୍ଥ ହୁଏ ତା'ର ଲୁପ୍ତ ସ୍ମୃତି ମଧ୍ୟ ଫେରିଆସେ ଜଲ୍ଲୀ ସହ ମିଷ୍ଟର ସିଂଙ୍କ ବିବାହର ସୂଚନା ଦେଇ ନାଟକଟି ଶେଷ ହୋଇଛି ଘିଅ ମହୁର ଦେଶ ନାଟକଟି ସାତଟି ଦୃଶ୍ୟର ଏକ ନାଟିକା ଏଥିରେ ରହିଛି ଗାଁ ମହାଜନ ସଦେଇ ଆଦର୍ଶବାଦୀ ସମାଜସେବକ ମୋହନ ଏବଂ ମୂଲିଆ ସାମ ପ୍ରଧାନ ଜୀବନର ଏକ ଉତ୍ଥାନ ପଥନ ନାଟ୍ୟକାର ଦେଖାଇ ଦେଇଛନ୍ତି ମନ୍ତ୍ରୀ ଯୁଗ ମନ୍ତ୍ରୀ ଯୁଗ ହେଉଛି ତିନୋଟି ଏକାଙ୍କିକାର ସମାହାର ଗୋଟିଏଟି ରହିଛି ଆଶା ନିରାଶା ମନ୍ତ୍ରୀ ଆସିବେ ଭୋଟ ସଂସାର ଏହି ନାଟକ ଗୁଡ଼ିକ ବ୍ୟତୀତ କେତେକ ଛୋଟ ନାଟକ ମଧ୍ୟ ନାଟ୍ୟକାର ରଚନା କରିଛନ୍ତି ପ୍ରତୀକ୍ଷା ପ୍ରତୀକ୍ଷା ପ୍ରବାସୀ ପଡ଼ୋଶୀ ଆବିଷ୍କାର ରଜତ ଜୟନ୍ତୀ ମନ୍ତ୍ରୀ ଯୁଗ ଯାହାକୁ ଆପଣମାନଙ୍କୁ କହିଲେ ତିନୋଟି ଏକାକ୍ଷିକାର ସମାହାର ପାଞ୍ଚ ଏକର ଜମି ଏହା ହେଉଛି ଏକ ଅସମ୍ପୂର୍ଣ୍ଣ ନାଟକ ଏଗୁଡ଼ିକ ହେଉଛି କ'ଣ ନା ଛୋଟ ନାଟକ ନାଟ୍ୟକାର ନାଟକ ବ୍ୟତୀତ କେତେକ ଛୋଟ ନାଟକ ରଚନା କରିଛନ୍ତି ସେଗୁଡ଼ିକ ହେଉଛି ଏହା ଯାହାକି ବେତାର ନାଟକ ବୋଲି ଆମେ ମଧ୍ୟ କହିପାରିବା ଏହା ହିଁ ହେଉଛି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ରାମଚନ୍ଦ୍ର ମିଶ୍ରଙ୍କର ନାଟକ ଯାହାକି ଆମେ ଆଲୋଚନା କଲେ ଠିକ୍ ଅଛି ଆପଣମାନଙ୍କୁ ଯଦି ବି କିଛି ପ୍ରଶ୍ନ ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ପିଲାମାନେ ପଚାରିପାରିବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର୍ କରନ୍ତୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ